ଗଛରେ ରହୁଥିବା ମାଇ ଚଢ଼େଇ ଥରେ ଅଣ୍ଡିରା ଚଢ଼େଇକୁ କହିଲା, ତମେ ମୋତେ କୁଆଡ଼େ ଛାଡ଼ିକି ଯିବନି ତ, ଉଡ଼ିଯିବନି ତ? ଅଣ୍ଡିରା ଚଢ଼େଇ କହିଲା, ମୁଁ ଯଦି ଉଡ଼ିଯିବି ତମେ ମୋତେ ଧରି ପକାଇବ? ମାଇ ଚଢ଼େଇ କହିଲା, ମୁଁ ସିନା ଧରି ପକାଇବି, ହେଲେ ତମକୁ କ'ଣ ଆଉ ପାଇବି? କଥାଟିର ଗୁରୁତ୍ୱ ବୁଝିଲା ଅଣ୍ଡିରା ଚଢ଼େଇ ଯାଇ ନିଜ ଡେଣା ଦୁଇଟିକି ଭାଙ୍ଗିଦେଲା। କହିଲା, ଏଣିକି ଆଉ କୁଆଡ଼େ ଉଡ଼ି ପାରିବିନି କି ତମକୁ ଛାଡ଼ିକି ଯିବିନି। କିଛି ଦିନ ପରେ ବହୁତ ଜୋରରେ ତୋଫାନ ଆସିଲା। ସେମାନଙ୍କୁ ଛାଡ଼ିକି ଯିବାକୁ ପଡ଼ିବ। ମାଇ ଚଢ଼େଇ କହିଲା, କ'ଣ କରିବା? ଅଣ୍ଡିରା ଚଢ଼େଇ କହିଲା, ମୁଁ ତ ଉଡ଼ି ପାରିବିନି। ମାଇ ଚଢ଼େଇ କହିଲା, ହଉ, ନିଜର ଯତ୍ନ ନେବ, କହି ଉଡ଼ିଗଲା। ତୋଫାନ ସରିଗଲା ପରେ ଆସି ଦେଖିଲା ଅଣ୍ଡିରା ଚଢ଼େଇ ମରିଯାଇଛି। ଆଉ ସେଇଠି ଗୋଟେ ଜାଗାରେ ଲେଖିଦେଇଛି, ଯିବା ପୂର୍ବରୁ କାଶ ତମେ ମୋତେ ଥରେ କହିଥାନ୍ତ, ମୁଁ ତମକୁ ଛାଡ଼ିକି ଯାଇପାରିବିନି। ସେଇ ପଦୁଟିଏ କଥା ଶୁଣିଥିଲେ ହୁଏତ ତୋଫାନ ଆସିଲା ପରେ ହିଁ ମରିଥାନ୍ତି, ଆଗରୁ ନୁହଁ।